ସ୍ୱାୟତ୍ତଶାସନ ଦିବସ ଅବସରରେ ଆପଣମାନେ ଯେଉଁ ଚ୍ୟାନେଲ ଆଜି ଆମେ ଆପଣ ପାଖରେ ପହଞ୍ଚିଛୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ମେଟ୍ରୋ ବ୍ୟୁରୋ ଏବଂ କାମିଆ ଟିଭି MBC ଟିଭି ଜରିଆରେ ମୁଁ ଆପଣଙ୍କୁ ଆଗେ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମକୁ ମନେ ପକାଇଛନ୍ତି। ସ୍ୱାୟତ୍ତ ଶାସନ ହେଉଛି ଯେ ନିଜ ଆୟତ୍ତରେ କାର୍ଯ୍ୟ କରିବା ବା ଶାସନ କରିବା ହେଉଛି ସ୍ୱାୟତ୍ତ ଶାସନ। ଏହି ସ୍ୱାୟତ୍ତ ଶାସନ ପ୍ରଥମେ ଲର୍ଡ଼ ରିପନଙ୍କ ବଢ଼ଲା ଥିଲାବେଳେ 1881 ମସିହାରେ ଆରମ୍ଭ ହୋଇଥିଲା। ପରେ ଆମେ ଏଇ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅଗଷ୍ଟ 31 ଆମେ ଭାରତର ଜଣେ ଅର୍ବାନ ମାନେ ସହରାଞ୍ଚଳ ପ୍ରବକ୍ତା ଯିଏକି ବୈଠୁଆଲା ମାଡ୍ରାସ କର୍ପୋରେସନର ମେୟର ଥିଲେ ତାଙ୍କର ଜନ୍ମଦିବସକୁ ଆମେ ସ୍ୱାୟତ୍ତ ଶାସନ ପାଳନ କରୁଛୁ ସ୍ୱାୟତ୍ତ ଦିବସ ପାଳନ। କିନ୍ତୁ ସ୍ୱାୟତ୍ତ ଶାସନ ଅର୍ଥ ହେଉଛି ଯେ ସହରାଞ୍ଚଳରେ ଯେ ଜନସାଧାରଣ ବସବାସ କରୁଛନ୍ତି ତାଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ଓ ସହରାଞ୍ଚଳମାନଙ୍କର ଲକ୍ଷ୍ୟ।